Tushar veg channel, veg channel, veg channel, veg channel, veg channel, veg channel, veg channel. ହାଏ ମେଣ୍ଢା, ଗେଣ୍ଡା, ଭୁବନେଶ୍ୱର ମୁଣ୍ଡା। ଆବେ ମୁଣ୍ଡା କି ନା ବେ ଦେଇଛୁ? ମୁଣ୍ଡାକୁ ଆମ ଆଡେ କଣ କହନ୍ତି ଜାଣିଛୁ? ଗବା, ଗବା। ଯୋଉମାନେ ଗବା ହେଇଥାନ୍ତି, ସେମାନେ ମୁଣ୍ଡା କହନ୍ତିନି ପାଠ ପଢିଲା ବେଳେ? ଆବେ, ଏଟା କେଡ଼େ ମୁଣ୍ଡାଟା ବେ। ମୁଣ୍ଡା ମାନେ ଗବାଟା। ଆଉ ତୁ କିନ୍ତୁ ନିଜେ ନିଜେ ମନକୁ ଭାବୁଛୁ ପଣ୍ଡିତ, ସମସ୍ତଙ୍କୁ କହିଦଉଛୁ ଅନପଢ, ଗବାର, ମୂର୍ଖ, କିନ୍ତୁ ଦେଖିଲା ବେଳକୁ ନିଜେ ହଉଛୁ ମୂର୍ଖ। ଶୁଣ ଗାଇସ୍, ତମମାନେ ମତେ ରିକ୍ୱେଷ୍ଟ କରିଥିଲ ବୋଲି ମୁଁ ଏ ଶସ୍ତା ଆଟିଟ୍ୟୁଡ ମୁଣ୍ଡାକୁ, ମାନେ ଗେଣ୍ଡାକୁ ରୋଷ୍ଟ ମାରିବାକୁ ଆଇଛି। ଆଉ ତମମାନେ ଟିକେ ମୋ କମେଣ୍ଟ ବକ୍ସରେ ତା ନାଁରେ ଟିକେ ହୁଳୁହୁଳି ଦେଇକି ଟିକେ ଯାହା ଲେଖିବା କଥା ଲେଖିଦିଅ, କାହିଁକି ନା ତମମାନେ ଲେଖିଲେ ମତେ ଟିକେ ପାୱାର ସପୋର୍ଟ ମିଳିବ, କାହିଁକି ନା ତମମାନେ ଯେତେ ଲେଖିବ ସେତେ ମୁଁ ତାକୁ ପେଲି, ନାଇଁ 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 ନାଇଁ, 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 ମାନେ ଲେଖିବି, ମାନେ କହିବି। ମୁଁ କାହାଳିଆ ନନଭେଜ ଭେଜ କରିବିନି, କାହିଁକି ନା ମୁଁ ଜାଣିଛି ମୁଁ କିଏ, ମୁଁ କଣ କରିବାକୁ ଆଇଛି। ସେ ତ ନିଜେ ନିଜେ ଭାବୁଛି ନିଜକୁ ସିବି ରମନ କଲେଜରୁ ବିଟେକ୍ କରିକି ନିଜେ ନିଜେ ଭାବୁଛି ପଣ୍ଡିତ, କିନ୍ତୁ ଏଇଟା ଜାଣିନି କି ମୁଁ ଯିଏ କହୁଛି ଖୁଦ ଆଇଆଇଟି, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରୁ। ମୁଁ କିଛି ଅଧିକା କହିବିନି ମୋ କ୍ୱାଲିଫିକେସନ ବିଷୟରେ, ବଟ୍ ମତେ ଟିକେ ନା ଭାଇଲେନ୍ସ କଣ୍ଟେଣ୍ଟକୁ ମାନେ କହିବାକୁ ବହୁତ ଭଲ ଲାଗେ, ମାନେ ଆନନ୍ଦ ଲାଗେ ଏଇଭଳି କେତେଟାଙ୍କୁ ପେ କହିବାକୁ। ତୁଷାର, ଷ୍ଟାର୍ଟ କରିବା। ଚାଲୁ ଚାଲୁ ତୋରି ଷ୍ଟାଇଲରେ। ବୋକା ଚୋଦା ଗୁଡା, ମୂର୍ଖ ଗୁଡାକିରେ ତମମାନେ ମତେ ପେଲେଇ ପୁଅ, ପେଲେଇ ପୁଅ କହୁଛ, ନିଜେ ଶଳା ସିଆ ତ। ତମେ ଲୋକଙ୍କୁ ଚୁତିଆ ବୋଲୁ ନା? ତମେ ଯୋଉ ବକିଲ ମୂର୍ଖ ଚୋଦା, ଚୋଦା ମାନେ କଣ ଜାଣିଛ? ହଁ, ତମେ ଭାବିଦେଲ କି ହଁ, ମୁଁ ହିନ୍ଦୀରେ ବକିଦେଲେ ହୁଏତ କେହି ବୁଝିପାରିବେନି। ଭାଇ, ଆମେ ଠିକ ବୁଝୁଛୁ, ହେଲା? ତମେ ଆମକୁ ଚୁତିଆ ବୋଲି ଭାବନି। ତମେ ଯୋଉ ଭାବୁନା ତମ ଫଲୋଅର୍ସ, ତମ ସବସ୍କ୍ରାଇବର ମାନେ ବହୁତ ଇଣ୍ଟେଲିଜେଣ୍ଟ ଆଉ ତମ କଥାକୁ ସେ ଶୁଣନ୍ତି ଆଉ ସବୁ କିଛି ଡିପଲି ନିଅନ୍ତି ଆଉ ଟିକେ ଲଜିକାଲି ଭାବନ୍ତି, କାହିଁକା ଲଜିକାଲି ଭାଇ ଆସିକି ମୋ କମେଣ୍ଟ ବକ୍ସରେ କହନ୍ତି କି ସେ ମୁଣ୍ଡାକୁ ରୋଷ୍ଟ ମାର ବୋଲି? ଆଉ କଣ ତମେ କହୁଛ? କାହିଁକିନା ସେ ତମ ଭିଡିଓ ଦେଖୁନାହାନ୍ତି। ହଁ, ମୁଁ ଜାଣିଛି, 100ରୁ 90% ଲୋକ ତମ ସପୋର୍ଟରେ, 10% ଲୋକ ବିପରୀତରେ ରହିବେ। କାହିଁକି ରହିବେ? ତମେ ପରା ଶୁଦ୍ଧ ଭେଜ ଚ୍ୟାନେଲ କରୁଛ। ଆରେ ଭାଇ, ଭାଇ, କିଛି ତ ଦୋଗଲାପଣ ଅଛି ସମସ୍ତେ। ମୁଁ ଜାଣିଛି, ନେଗେଟିଭ ପଜିଟିଭ ସବୁ ଦୁନିଆରେ ଅଛି, ବଟ୍ ତମେ ଟିକେ ନା ସେଇ ନେଗେଟିଭରେ ବି ଲୋକମାନେ ପଜିଟିଭ ଖୋଜିବାକୁ ଚେଷ୍ଟା କରନ୍ତି, କିନ୍ତୁ ତମେ ନା ତମ ଶସ୍ତା ଆଟିଟ୍ୟୁଡ ଦେଖୁଛ ଆଉ ସେଇଟା କଣ ତାହେଲେ ତମ ବା ତୁଷାର ଭେଜ ଚ୍ୟାନେଲ, ଭେଜ ଚ୍ୟାନେଲ। କାହିଁକି ନା ତମେ ନିଜେ କଲେ ନୀଳା, ଅନ୍ୟମାନେ କଲେ କିଳା। ରାଜୁ ବିଜୁ ତା ଗାର୍ଲଫ୍ରେଣ୍ଡକୁ ଧରିକି ବୁଲୁଥିଲା, ତମେ ତାକୁ ଭାଷଣ ଦେଇଦେଲ କି ଆରେ, ତୁ ଲିଗାଲି ତାକୁ ଧରିକି ବୁଲୁଛୁ, ତା ଫ୍ୟାମିଲିକୁ ପଚାରିକି ବୁଲୁଛୁ, ଆଉ ତମେ ଯୋଉ ତମ ମାଣ୍ଡୁକୁ ଧରିକି ବୁଲୁଛ, ସେଇଟା ଆଉ ଦେଖାଯାଉନି ନା। ଭଲ, ଆଉ ସବୁବେଳେ ଖାଲି ଗୋଟେ ଅନ୍ୟକୁ ଦେଖିବା, ଅନ୍ୟକୁ ରୋଷ୍ଟ ମାରିବା ତମ କାମ, ଆଉ ନିଜେ ସିମ୍ପାତି ନେଇଯାଉଛ କି ମୁଁ ଭେଜ ରୋଷ୍ଟ ମାରୁଛି, veg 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 roast, veg roast ନା କହନ୍ତି ମୋ ପାଟି ଖାଲି ଛାଡ, ଆଖି ପାଟି ରୁହ ସାଇଲେଣ୍ଟ। ତୋର କିଛି ଔକାତ ନାହିଁ। ତୁ ଯୋଉ କହୁନୁ ମୁଁ ତମକୁ ଚଳଉଛି, ମୁଁ ତମକୁ ପଇସା ରୋଜଗାର ଦଉଛି, ଶଳା ଯଦି ଭୂତ କଣ୍ଟେଣ୍ଟ ବନ୍ଦ ହେଇଯିବ, ତୋ ରୋଜଗାର ବାଲା ପଳେଇବ, ହେଲା? ମୁଣ୍ଡା, ରାଜକୁମାର ଠିକ କହୁଛି। ତାଙ୍କୁ ନେଇକି ତୋ ପରିବାର ଚଳୁଛି, କାହିଁକି ନା ନହେଲେ ତୁ କଣ ପୋଡକାଷ୍ଟ ଚ୍ୟାନେଲ ଖୋଲନ୍ତୁ ନା ରୋଷ୍ଟ କରନ୍ତୁ ନା ବ୍ଲଗ ବନାନ୍ତୁ? ଆରେ, ତୋର ବି ସେଇଥିରୁ ପଇସା ଆଉଛି ବ। ତୁ, ମୁଁ ଜାଣିନି ତୁ କେତେ ଇନକମ କରୁଥିବୁ ସେ ବିଟେକରୁ। ଆଉ ତୁ ବସେ, ଚାଲ। ଅନ୍ୟକୁ ରୋଷ୍ଟ ମାରିକି ନିଜେ ସିମ୍ପାତି ନେଇଯାଉଛି। ମୁଁ ଭେଜ ବନଉଛି, ଭେଜ ଭେଜ ନା। ଏ, ମୁଁ ରହିଲି। ଆକୁ ୟା ବିଷୟରେ କିଛି କହିବାକୁ ମୋର ଟିକେ ବି ଇଣ୍ଟେନସନ ନାହିଁ। ୟା ଭିତରେ ଫାଲତୁ ଭାବୁଛି ଶଳା। ମୋ ପଢାପଢି ବିଷୟରେ ଭାବିଲେ ବହୁତ ଲାଭ ଅଛି। ମୁଁ ତ ଫିଲ୍ମ ରିଭ୍ୟୁ ଦେବାକୁ ଆସିଥିଲି, ବଟ୍ ମୋ ସବସ୍କ୍ରାଇବର, ମୋ ଫଲୋଅର୍ସ ମାନେ ଖାଲି କହନ୍ତି ତାକୁ ରୋଷ୍ଟ ମାର, ତାକୁ ରୋଷ୍ଟ ମାର। ମୁଁ କଣ ଟିକେ ହାଲକା କହିଦେଇଥିଲି ବୋଲି, ସେ ଫିଲ୍ମ ବିଷୟରେ ଆଡୁ ସାଡୁ କହିଥିଲା ବୋଲି, I love you two film ବିଷୟରେ କି I love you two film ବେକାର ହେଇଛି, ତା ବଦଳରେ ମୁଁ ବିରିୟାନୀ ଖାଇବାକୁ ଯିବି ବୋଲି। ଆରେ, ମୁଁ ଖାଲି ତାକୁ ଗୋଟେ ଦେଖେଇଥିଲି କି ତୁ କାହିଁ ଏମିତି କହିବୁ? ତୁ ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ରାଜକୁମାରର ଯାଇକି ସେ କଣ ଭୂତିଆ କୋଠି ଭିତରେ ବ୍ରହ୍ମରାକ୍ଷସ ଦେଖିବାକୁ ପଳେଇ ଯାଇଥିଲୁ। ଆଉ ଗୋଟେ ଫିଲ୍ମ ବନେଇବା ପାଇଁ ତୋର ଓକାତ ନାହିଁ। ଓକାତ ଦେଖାବେ, ଫିଲ୍ମ ବନା ତୁ, ମୁଁ ଦେଖିବି ତୋର କେତେ ଓକାତ, ତୁ କେତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ। ହାଁ ଗାଇସ୍, ମୋର ଦରକାର ନାହିଁ। ମୁଁ ଲେଖିଲେ ୟା ବିଷୟରେ ବହି ଲେଖିଦେବି। ଥାଉ, ମୁଁ ଆଉ ରୋଷ୍ଟ ଫୋଷ୍ଟ ଆଉ କିଛି ମାରିବିନି। ଆଉ ମୁଁ ରହୁଛି। ଆଉ ତମମାନେ ମତେ ଏବେ ଆଉ ଭିଡ଼ିଓ ଭଲ ଲାଗିଲେ ତା ପାଖକୁ ପଠେଇଦେବ, ସେ ଦେଖିକି ଟିକେ ସୁଧି। ତ ଶସ୍ତା ଆଟିଟ୍ୟୁଡ ଟିକେ ବନ୍ଦ କରେ। ମୋ ଫଲୋଅର୍ସ ମାନେ ମତେ ଆଉ ଟିକେ କୁହନ୍ତିନି କି ଭାଇ ତମକୁ ରୋଷ୍ଟ ମାରିବାକୁ। ରହୁଛି, ହେଲା।